ନମସ୍କାର ସାଙ୍ଗମାନେ, ଆଜି ଭିଡ଼ିଓଟି ଷ୍ଟାର୍ଟ ହେଉଛି ବ୍ରେକଫାଷ୍ଟରୁ। ବ୍ରେକଫାଷ୍ଟରେ ଆଜି ହେଇଥିଲା ଭଜାକୁ ରୁଟି। ଖାଇସାରିକି ବାହାରକୁ ଗଲା ବେଳକୁ, ଦେଖିଲା ବେଳକୁ ସନ୍ତୋଷୀ ଗୋଟେ ପାରା ଛୁଆ ଦେଇଛି। ଆଉ ଆମ ଦୁଇ ଜଣ ଦୁଇ ଛୁଆ ଦେଖିକି ଭାରି ଖୁସି ହେଉଥାନ୍ତି। ଦୁଇ ଛୁଆ ତାକୁ ଟିକେ ଆଉଁସା ଆଉଁସି କରି ତାକୁ ପୁଣି ସନ୍ତୋଷୀ ତାକୁ ତା ମୁକ୍ତ ଆକାଶରେ ବିହଙ୍ଗ ପରି ଛାଡ଼ିଦେଲା। ଛୁଆଙ୍କର ଗାଧୁଆ ପାଧୁଆ ସାରି ଆମେ ମୁଁ ବାହାରିଲି ଲଞ୍ଚ କରିବା ପାଇଁ। ଲଞ୍ଚ ରୋଷେଇ ଘରେ ଯାଇ ପହଞ୍ଚିଲା ବେଳକୁ, ଦେଖିଲା ବେଳକୁ ଭାତ, ଡାଲି ସବୁ ହେଇସାରିଥିଲା। ମୁଁ ଭାବିଲି ମନେ ମନେ, କିଏ ସେ କରିଛି? ସନ୍ତୋଷ ହେଇଥିବ, ନହେଲେ ଶାଶୁମା ହେଇଥିବେ। କିଏ ସେ କଲା, କିଏ ସେ କଲା? ଯାହା ହଉ, ଯେହେତୁ ସେଠି ଭାତ ବସିଥିଲା, ମୁଁ ଟିକେ ପଳେଇ ଆସିଥିଲି ଆମ ସାଇଡ଼୍ ବିଜନେସ୍ ଧୂପ ପ୍ୟାକିଂ କରିବାରେ। ଯେହେତୁ ଆଜି ଅଛି ବି ଧୂପ ଆମର ବିକ୍ରି ହେବାର ଥିଲା, ତ ସେଥିପାଇଁ ଧୂପ ପ୍ୟାକିଂ କରିବା ପାଇଁ ଆମେ ଦୁଇ ଯା ବସି ଯାଇଥିଲୁ। ଧୂପ ପ୍ୟାକିଂ ସରିଗଲା। ତ ଧୂପ ପ୍ୟାକିଂ ସରି ସାରିଲା ପରେ ମୁଁ ଚାଲିଲି। ଆମର ଆଜି ରବିବାର ଥିଲା, ତ ରବିବାର ଦିନ ଆମର ଯେମିତି ବି ମାଛ ଆସିବାର ଥିଲା। ମାଛ ତରକାରୀ ହେଇସାରିଲା ପରେ ଆମେ ଦୁଇ ଯା ମିଶିକି ଖାଇଲୁ।